2014 ମସିହାରେ ଏକ ମ୍ୟାଟରରେ ମାନ୍ୟବର ସୁପ୍ରିମକୋର୍ଟ ତା ଉପରେ ଶୁଣାଣି କରି ଯେଉଁ ରାୟଟି ଦେଇଛନ୍ତି, ଏକ କନଷ୍ଟିଚ୍ୟୁସନ୍ ବେଞ୍ଚକୁ ରେଫର ହୋଇଥିଲା ମ୍ୟାଟରଟି। ଜଷ୍ଟିସ୍ ସଞ୍ଜୟ କିଶନ କୌଲ, ସଞ୍ଜୀବ ଖନ୍ନା, ଏଏସ୍ ଓକା, ବିକ୍ରମ ନାଥ ଏବଂ ଜଷ୍ଟିସ୍ ଏସ୍କେ ମହେଶ୍ୱରୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଆର୍ଟିକଲ 142(1)ରେ ଯେଉଁ ସୁପ୍ରିମକୋର୍ଟର ଯେଉଁ ପାୱାର ଅଛି କି ଗୋଟେ ଯେଉଁଟା ଆମେ ଡିସ୍କ୍ରିପ୍ସନାରୀ ପାୱାର ବୋଲି କହୁ, ଯେଉଁଥିରେ କି ଚାହିଁଲେ ସେ ଅର୍ଡର କରିପାରିବେ, ବିବାହ ବିଚ୍ଛେଦ ହେଉ କିମ୍ବା ଅନ୍ୟାନ୍ୟ ଏନି ଡିକ୍ରି ମ୍ୟାଟର ଦେଇପାରିବେ। ସେଇ ଇଏରେ ଶୁଣାଣି କରି ଏଇ ଯେଉଁ ମ୍ୟାଟରଟି 13(b)ର ମ୍ୟାଟର ଥିଲା, ଯେଉଁଟାକି ଆମେ ମ୍ୟୁଚୁଆଲ ଡିଭୋର୍ସ ବୋଲି କହୁଛୁ। ଯେଉଁ ମ୍ୟୁଚୁଆଲ ଡିଭୋର୍ସ ଗୋଟେ ଟାଇମ ପିରିୟଡ ଦିଆଯାଏ, ଯେଉଁଟା କୁଲିଂ ପିରିୟଡ ବା ଆଇସିଂ ପିରିୟଡ କୁହାଯାଏ, କି ଯଦି ଦୁଇ ଜଣଙ୍କ ଭିତରେ ଝଗଡ଼ା ମାନେ କିଛି ମାନାନ୍ତର ଅଛି, କାଳେ ଏଇଟା ଦୂର ହେଇଯିବ, ଏମାନେ ସେଥିରେ ରହିଯିବେ, ସେଇ ବିଷୟରେ ନେଇକିନା ସୁପ୍ରିମକୋର୍ଟ ଏଇଟାରେ ଗୋଟେ ରାୟ ପ୍ରଦାନ କରିଛନ୍ତି କି ଯଦି ଯୋଉଠି ଦୁଇ ଜଣଙ୍କ ଭିତରେ ଆଉ କୌଣସି ପ୍ରକାର ସମ୍ପର୍କ ମାନେ ସୁଧୁରିବାର ଆଉ ଚାନ୍ସ ନାହିଁ, କିମ୍ବା ସେଇ ଯୋଉ ତାଙ୍କ ଭିତରେ ଆଉ କୌଣସି ବସି ସମାଧାନ ହେବାର ଚାନ୍ସ ନାହିଁ, କି ଏଇଟା ବରଂ ଏଟା ଲମ୍ବା ହେଲେ ଅଦର ଇଏ ହେଇପାରେ କିମ୍ବା ଅଦର ଲିଟିଗେସନ ଗୁଡା ଇଏ ହେଇପାରେ, ସେ ଜାଗାରେ ସୁପ୍ରିମକୋର୍ଟ କହିଲେ କି ନାଇଁ ୱେଭ୍ କରିଦେବେ, ଛଅ ମାସ ଆଇସିଂ ଗୋଟେ ୱେଭ୍ କରିଦେବେ ସେଇଟାକୁ। ତେଣୁ ସେଇ ଯୋଉ ଜିନିଷଟାକୁ ମାନ୍ୟବର ସୁପ୍ରିମକୋର୍ଟ ଏଇ ରାୟ ଏଇ ଯୋଉ ରାୟ ବଳରେ କହିଛନ୍ତି କି ଆମେ ଯେହେତୁ ସେଠି ଅଦର ପକ୍ଷ ଯୋଉ ଆଡଭୋକେଟ୍ ଥିଲେ ସେମାନେ ପେଶ କରିଥିଲେ କି ଆପଣଙ୍କର ଯେହେତୁ ଆକ୍ଟରେ ଏଇ ଜିନିଷଟା ଆମେଣ୍ଡମେଣ୍ଟ ହେଇନି, ତ ଏଇଟା କେମିତି କହିଲେ ସୁପ୍ରିମକୋର୍ଟ ସେ ଜିନିଷଟାକୁ ଆଣି ଆର୍ଟିକଲ 142 ଅନୁସାରେ କହିଛନ୍ତି କି ଆମେ ଚାହିଁଲେ ଆମର ଡିସ୍କ୍ରିପ୍ସନାରୀ ପାୱାର ୟୁଜ୍ କରିକିନା ସେଇ ଯୋଉ ଛଅ ମାସ ପିରିୟଡ୍ଟାକୁ ୱେଭ୍ କରିପାରିବୁ, ଯୋଉଦ୍ୱାରା କି ଯୋଉଟା ଆମେ କହୁଛୁ କି ଯୋଉ ସମ୍ପର୍କରେ ଆଉ କୌଣସି ମାନେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି ତା ଭିତରେ ଆଉ କୌଣସି ସମାଧାନ ହେବାର ରାସ୍ତା ନାହିଁ, ସେ ଛଅ ମାସର ଅଯଥା ଟାଇମ୍ ପିରିୟଡ୍ଟା ନଯାଏ ବରଂ ଦୁଇ ଜଣଙ୍କର ଅଲଗା ହେଇଯିବାଟା ବେଟର, ସେଇ ଜିନିଷଟାକୁ ନେଇ କେସ୍ରେ ସେ ଇଏ କରିଛନ୍ତି, ରାୟ ପ୍ରକାଶ କରିଛନ୍ତି। ଥାର୍ଟିନ୍ ୱାନ୍ ଯୋଉଟା କହୁଛୁ ଆମେ କି ଯୋଉଟା କି ଆପଣଙ୍କର କଣ୍ଟେଷ୍ଟ ଡିଭୋର୍ସ ବୋଲି କୁହାଯାଏ, କି ଜଣେ ପାର୍ଟି ଚାହୁଁଛି ଡିଭୋର୍ସ ନେବା ପାଇଁ, ତାର ମେ ବି ରିଜନ ଅଲଗା ଅଲଗା ହେଇପାରେ, କିନ୍ତୁ ଅଲଗା ଯେମିତି କ୍ରୁଏଲିଟି ହେଇପାରେ, ମାନେ ଯୋଉ ଜିନିଷ ନେଇକିନା ସେ ଡିଭୋର୍ସ ଫାଇଲ୍ କରିବାକୁ ଚାହିଁଥାଏ। କିନ୍ତୁ 13(b) ହେଉଛି ମ୍ୟୁଚୁଆଲ ଡିଭୋର୍ସ, ଯୋଉଠି ଉଭୟ ପକ୍ଷ ରାଜି ଅଛନ୍ତି କି ଆମେ ଆଉ ସାଥିରେ ରହିପାରିବୁ ନାହିଁ, ଆମର ଏଇ ଯୋଉ ସମ୍ପର୍କଟା ଏଠି ସରିଗଲା, ଆ ଦ୍ୱାରା କୌଣସି ଇଏ ହେବାରେ ଆମେ ଉଭୟ ପକ୍ଷ ଆମେ ନିଜ ନିଜ ସ୍ୱ ମତରେ ଆମେ ଅଲଗା ହେବାକୁ ଚାହୁଁଛୁ। 13(1)ରେ ଆପଣ କଣ୍ଟେଷ୍ଟ ହୁଏ, ଜଣେ ଦେବାକୁ ଚାହେଁ ଡିଭୋର୍ସ ଆଉ ଜଣେ ନାଇଁ ମୁଁ ସାଥିରେ ରହିବି, କିମ୍ବା ଏ ଡିଭୋର୍ସରେ ଯୋଉ ନେଉଛନ୍ତି ଏଟା ଠିକ୍ ନାହିଁ, ଆଦ୍ୱାରା କୌଣସି ରିଜିନ୍ ଆକ୍ଚୁଆଲି ଅଲଗା ହେବାର ଯୋଉ ରିଜିନ୍ ଗୁଡାକ ଆମର ହିନ୍ଦୁଲର ଅଛି, ଯେମିତି କ୍ରୁଏଲିଟି ହଉ କିମ୍ବା କୌଣସି ଏମିତି ରୋଗ ହଉ ଯୋଉଟା ଦୁରାଚାର ରୋଗ ହେଉ ଯୋଉଟା ହେଇପାରିବନି, ଠିକ୍ ହେଇପାରିବନି, ବିଭିନ୍ନ ଗ୍ରାଉଣ୍ଡ ନେଇ ଯୋଉ ଡିଭୋର୍ସ ଫାଇଲ୍ ହୁଏ ସେଇଥିରେ ସେମାନେ କଣ୍ଟେଷ୍ଟ ହୁଏ, ସାକ୍ଷୀ ପ୍ରମାଣ ହୁଏ। କିନ୍ତୁ ମ୍ୟୁଚୁଆଲ ଡିଭୋର୍ସ ଆପଣ ଗୋଟେ ଖାଲି କୁଲିଂ ପିରିୟଡ୍ ହେଇଯାଇଥାଏ କି କାଳେ ସମ୍ପର୍କ ଏଇ ଯୋଉଟା ଆକ୍ଟ ଅନୁସାରେ ଅଛି, ସେଇ ଯୋଉ ପିରିୟଡ୍ଟାକୁ ଛଅ ମାସ ବୋଲି ଆମର ଆକ୍ଟ ଦେଇଛି ସେଇ ୱେଭ୍ କରିଛନ୍ତି ଏଇ ଇଏରେ ସୁପ୍ରିମକୋର୍ଟ କି ଆମେ ଚାହିଁଲେ 142(1)ରେ ସେଇ ୱେଭିଂ ଯୋଉ ଟାଇମ୍ ପିରିୟଡ୍ଟାକୁ ୱେଭ୍ କରିଦେଇପାରିବୁ ଛଅ ମାସ। କିନ୍ତୁ 13(13)ରେ ଆପଣଙ୍କର ଦେଖିବେ କି ସେଇଟା ଲମ୍ବା ଚାଲିଥାଏ, ଆପଣଙ୍କ ସାକ୍ଷୀ ପ୍ରମାଣ ଏଇଟା ଯୋଉଟା ଯୋଉ କଜ୍ ନେଇ ସେ ଡିଭୋର୍ସ ମାଗୁଛନ୍ତି ସେଇଟା ସମ୍ପୂର୍ଣ୍ଣ ସେ ପ୍ରୁଫ୍ କରିପାରୁଛନ୍ତି କି ନାହିଁ, ତାପରେ କୋର୍ଟ ରାୟ ଦେଇଥାନ୍ତି ତାଙ୍କର। ଏଇଟା କେବଳ ସୁପ୍ରିମକୋର୍ଟ 142(2)ରେ ହିଁ ଦେଇପାରିବ ଯେପର୍ଯ୍ୟନ୍ତ ଆମେଣ୍ଡମେଣ୍ଟ ହେଇନି, ଏଇଟା ସେଥିପାଇଁ ସେ କହିଛନ୍ତି ଯେତେବେଳେ ଆକ୍ଟ କଥାଟା ଉଠିଛି ଅନ୍ୟ ଅପରପକ୍ଷ ଆଡଭୋକେଟ୍ କହିଛନ୍ତି, ସେଠି ସୁପ୍ରିମକୋର୍ଟ କହିଛନ୍ତି ଆମେ 142(2)ରେ ଆମେ ଚାହିଁଲେ 13(b)ରେ ୱେଭ୍ କରିପାରିବୁ ନାହିଁ, ଯଦି ସେମାନେ ସୁପ୍ରିମକୋର୍ଟ 142(2)ରେ ସେଇଟାକୁ ୱେଭ୍ କରିକି ଆଣନ୍ତି ଛଅ ମାସ ପୂର୍ବରୁ ଯଦି କରନ୍ତି, ଯେ ସୁପ୍ରିମକୋର୍ଟ ତା ଦେହରେ ମଧ୍ୟ କହିଛନ୍ତି କି ଆମେ ଯୋଉଠି ଠିକ୍ ଭାବିବୁ କି ନାହିଁ ଜାଣିବୁ କି ଏଇ ଯୋଉ ଆପଣଙ୍କର ଯୋଉ ଅଛି ମାନେ ଛଅ ମାସ ଟାଇମଟା ଏଟା କିଛି ଫାଇଦା ନାହିଁ ଆମକୁ ଦେଇକିନା ଓଲ୍ଟା ଲିଙ୍ଗରିଂ ହଉଛି ଟାଇମ୍, ସେଠି ସେମାନେ ଚାହିଁଲେ 142(1)ରେ ସେଟା ସେମାନେ ୱେଭ୍ କରିଦେଇପାରିବେ, ନଟ୍ କି ସବୁ କେସେସ୍ ଗୁଡା ପଳେଇଲେ ଆପଣଙ୍କର ହେଇଯିବ, ଯୋଉଠି ଚାନ୍ସେସ୍ ଅଛି ସେଠି ମଧ୍ୟ ଲେଖିଛନ୍ତି, ଯୋଉଠି ମ୍ୟୁଚୁଆଲ ଡିଭୋର୍ସରେ ପିଲା ଅଛି କିମ୍ବା ଅଲଗା କିଛି ଇଏ ଅଛି ସେ ଚାହିଁଲେ ସେଠି ମଧ୍ୟ ସେ ୱେଭ୍ ନ କରିପାରନ୍ତି, କିନ୍ତୁ 142(2)ରେ ସୁପ୍ରିମକୋର୍ଟ ଚାହିଁଲେ ୱେଭ୍ କରିଦେଇପାରିବେ ଯଦି ସେ ଫିଟ୍ ଭାବନ୍ତି କି ନାଇଁ ଏଇଟା ୱେଭ୍ ହେବାର ଯୋଗ୍ୟ କେସ୍ ଅଛି ବୋଲି।